আমি বুয়া বলা তাহলে তার যত বড় মনে ভিতরে বদলাও লাগ পে গিয়া তো নড়ে হুলের দরকার কিংবা প্রস্তুত রে আবো তাই বলবে না সমস্যা তো চেক করতে হওয়া তাই ভোকা ক্ষতি তো তাই চলায় না এটা যে এটা কই সরক তো প্রমাণ চলায় না আবো ইতো রাজ কাতেন আবার মনে ভিতরে এটা মানব না উহের দহ হইবা যে কথা এটা হল করে আলো মাত্র লাভায়া হুনা না চিন্তা আবার মনে ভিতরে বল ধরে তেমন আবো মারা পড়া কাতে যাহা শনি দিশম খোলা কি হে সেটার কান পেশা বুঝি লাগাতে কি যাহা কি পেশায় যে কাতে যাহা কি ভদ্র দরকার কি সংবিধান খোলা যাহা কি তুমি দরকার মুখে না বলা বিনা কাটিবে নিতো কিনে মোচা ফল মোয়া আবার লোক পেশা হইল না লোক দিলে সুখিন আউকিন বুঝে দলে বলা তোলা দিকে বলি তো একদিন নেওয়ে কিনা একদিন হবতলারে পেশা কর্ম দিকে কাটে কাটা কিন জয় সমস্ত আদিবাসী জোহার
ଆମେ କୌଣସି ଜିନିଷକୁ ସମ୍ମାନ ଦେବା ପାଇଁ ଆମେ ପ୍ରସ୍ତୁତ ନାହୁଁ, ନିଜକୁ ସମ୍ମାନ ଦେଇପାରୁନାହୁଁ, ନିଜ ସମାଜକୁ ସମ୍ମାନ ଦେଇପାରୁନାହୁଁ, ନିଜ ଜାତିକୁ ସମ୍ମାନ ଦେଇପାରୁନାହୁଁ, କିମ୍ବା ନିଜ ପରିବାରକୁ ଆମେ ସମ୍ମାନ ଦେଇପାରୁନାହୁଁ। ଯାହା ପାଇଁ ଆଜି ଆମେ ପଚାରୁଛୁ, ଯେଉଁଦିନ ପର୍ଯ୍ୟନ୍ତ ଆଦିବାସୀ ନିଜକୁ ପରିଚୟ ଦେଇପାରେ ନାହିଁ, ଯେଉଁଦିନ ପର୍ଯ୍ୟନ୍ତ ଆଦିବାସୀ ନିଜକୁ ସମ୍ମାନ ଦେଇପାରେ ନାହିଁ, ଯେଉଁଦିନ ଆଦିବାସୀ ନିଜ ପରିବାରକୁ ସମ୍ମାନ ଦେଇପାରେ ନାହିଁ, ସେଦିନ ପର୍ଯ୍ୟନ୍ତ ଆଦିବାସୀ ପଛରେ ରହିବ, ଆଗକୁ ଯାଇପାରିବ ନାହିଁ। ଆଜି ଆପଣମାନଙ୍କୁ ବୁଝିବାକୁ ପଡ଼ିବ, ଆଜି ଭାରତ ସମ୍ବିଧାନ ବିଷୟରେ ଜାଣିବାକୁ ପଡ଼ିବ। ଆଜି ସ୍ୱାଧୀନତାର 70 ବର୍ଷରୁ ଅଧିକ ହେଇଯାଇଥିଲେ ମଧ୍ୟ ଆମର ଅଧିକାରକୁ ଆମେ ଜାଣିପାରିନାହୁଁ, ଆମର ସାମ୍ବିଧାନିକ ଅଧିକାରକୁ ଆମେ ଜାଣିପାରିନାହୁଁ, ଆମ ସମ୍ବିଧାନରେ କ'ଣ ଲେଖା ହେଇଛି ତାହା ବି ଆମେ ଜାଣିପାରିନାହୁଁ। ଦୁର୍ଭାଗ୍ୟର କଥା, ଆଜି ଆମେ ବଡ ବୁଦ୍ଧିରେ କାଲି ଚାଲିଛୁ, ବଡ ବୁଦ୍ଧିରେ ଆମେ ଚାଲିଛୁ, ପରର କଥାରେ ଆମେ ଚାଲିଛୁ, ପରର ନିର୍ଦ୍ଦେଶରେ ଆମେ ଚାଲିଛୁ, ନିଜର ବିଷୟବସ୍ତୁକୁ ଆମେ ଭୁଲି ଯାଇଛୁ। ଆଜି ମନେ ପକେଇବାକୁ ପଡ଼ିବ, ସିଦ୍ଧୁ କାନ୍ଧୁ ତିଲକା ମାଝି ବିର୍ସା ମୁଣ୍ଡାର ଇତିହାସକୁ ମନେ ପକେଇବାକୁ ପଡ଼ିବ। ଯଦି ସିଦ୍ଧୁ କାନ୍ଧୁ ତିଲକା ମାଝି ବିର୍ସା ମୁଣ୍ଡା ଏଇ ମାଟି ପାଇଁ ଲଢେଇ କରିଥିଲା, ତ ତାର ଉଦ୍ଦେଶ୍ୟକୁ ଆମକୁ ବୁଝିବାକୁ ପଡ଼ିବ। ଯଦି ଆଜି ଉଦ୍ଦେଶ୍ୟକୁ ବୁଝିନାହାନ୍ତି, ତାହେଲେ ଆଜି ଏଇ ଏଇ ମାଟିରେ ଆମେ ବଞ୍ଚିକି କିଛି ଲାଭ ନାହିଁ, ଏ ମାଟିରେ ରହିକି କିଛି ଲାଭ ନାହିଁ। ଆଉ ଆଦିବାସୀ କହି ହେବା ପାଇଁ ଆମକୁ ଲାଞ୍ଚ ଲାଗିବା କଥା, ଆଜି ଆମକୁ ବୁଝିବାକୁ ପଡିବ। ସେ ବିର୍ସା ମୁଣ୍ଡା, ସେ ବୀର ବିର୍ସା ମୁଣ୍ଡା, ସେ ଧରତି ଆବା ବିର୍ସା ମୁଣ୍ଡା, ସେ ତିଲକା ମାଝି, ସେ ସିଦ୍ଧୁ କାନ୍ଧୁ ଆଜି ଏଇ ମାଟି ପାଇଁ ଲଢେଇ କରିଥିଲେ, ଏଇ ଜମି ପାଇଁ ଲଢେଇ କରିଥିଲେ, ଏଇ ମା ମାଟି ପାଇଁ ଲଢେଇ କରିଥିଲେ, ଏଇ ଜଳ ଜଙ୍ଗଲ ଜମି ପାଇଁ ଲଢେଇ କରିଥିଲେ। କିନ୍ତୁ ଆଜି ଆମେ କୋଉଠି ଅଛୁ? ଆଜି ଆମେ କୋଉଠି ଅଛୁ? ଆଜି ଆମେ କୋଉ ଜାଗାରେ ଅଛୁ? ଆମେ ବୁଝିବା କଥା, ଆଜି ବୁଝିବା କଥା। ଆଜି ମୁଁ ଆପଣଙ୍କର ସାମ୍ନାରେ ଏଠି ମୁଁ ଜାତି ବିଷୟରେ କହିବି ନାହିଁ, ରାଜନୀତି ବିଷୟରେ କହିବି ନାହିଁ, ଧର୍ମ ବିଷୟରେ ବି କହିବି ନାହିଁ, ମୁଁ ଆମର ଅଧିକାର ବିଷୟରେ କହିବି, ଆଜି ଆମର ଆଇନ ବିଷୟରେ କହିବି, ଆଜି ଆମର ସମ୍ବିଧାନ ବିଷୟରେ ଆମେ ମୁଁ କହିବି। ଏଇ ସଂସ୍ଥା, ଏଇ ଜିଲ୍ଲା ପେଶା ଗ୍ରାମସଭା କମିଶନ କମିଟି କୋଉ ରାଜନୀତି କଥା କହିବ ନାହିଁ, କାହା ବିରୁଦ୍ଧରେ କହିବ ନାହିଁ, କୌଣସି ଜାତି ନାଁରେ କହିବ ନାହିଁ, କୌଣସି ଧର୍ମ ନାଁରେ କହିବ ନାହିଁ, କହିବ ଆମ ନିଜ ଅଧିକାର ବିଷୟରେ କହିବ, ଆମ ଅଧିକାର ବିଷୟରେ କହିବ, ଆମ ହକ ଉପରେ କହିବ, ଆମ ହକ ଉପରେ ସଚେତନ କରାଇବ। ଯେତେବେଳେ ବିର୍ସା ମୁଣ୍ଡା ଲଢେଇ କଲେ ଇଂରେଜ ସାଙ୍ଗରେ, ବିର୍ସା ମୁଣ୍ଡା ଯେତେବେଳେ ଇଂରେଜ ସାଙ୍ଗରେ ଲଢେଇ କଲେ, ତାଙ୍କର ଉଦ୍ଦେଶ୍ୟ ଥିଲା ଏଇ ଯେଉଁ ମାଟି, ଏଇ ମାଟି ସବୁଦିନ ମୋ ପାଇଁ ରହୁ, ମୋ ହାତରେ ରହୁ, ମୁଣ୍ଡା ଦିଶୁ ପାଇଁ ସେ ଲଢେଇ କରିଥିଲେ, ମୁଣ୍ଡା ରାଜ ପାଇଁ ଲଢେଇ କରିଥିଲେ। ଆଉ ଯେତେବେଳେ ଲଢେଇ କରିପାରି 25 ବର୍ଷ ବୟସରେ ସେ ନିଜ ଶରୀରକୁ ଆମ ସମାଜ ପାଇଁ, ଆମ ମା ମାଟି ପାଇଁ ବଳିଦାନ ଦେଇଗଲେ 25 ବର୍ଷ ବୟସରେ, ଆଜି ଆମେ ବୁଢ଼ା ହେଇଗଲୁ, ବାଳ ବି ବାଛିଗଲା, କିନ୍ତୁ ଆମର ବୁଦ୍ଧିରେ ପଶିଲା ନାହିଁ, ଆମ ମୁଣ୍ଡରେ ପଶିଲା ନାହିଁ କି ଆମେ କେଉଁଥିପାଇଁ ଭଳି ଏଇ ମାଟିରେ ଜନ୍ମ ନେଇଛୁ। ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହେଁ, ଆମେ ଜନ୍ମ ନେଇଛୁ, ଦିନେ ଆମେ ମରିବୁ, ମରିବୁ କି ନାହିଁ? ଆମେ ଜନ୍ମ ନେଇଛୁ, ଆଉ ଦିନେ ମରିବୁ। ଜନ୍ମ ଆଉ ମୃତ୍ୟୁ ଭିତରେ ବହୁତ ବଡ଼ ଜାଗା ଖାଲି ଅଛି, ଜନ୍ମଠାରୁ ମୃତ୍ୟୁ ଭିତରେ ବହୁତ ବଡ଼ ଜାଗା ଖାଲି ଅଛି, ସେ ଜାଗାକୁ ପୂରଣ କରିବାର ଅଛି, ସେ ଜାଗାକୁ ପୂରଣ କରିବାର ଅଛି, ସେ ଜାଗାକୁ ପୂରଣ କରିବାର ଅଛି। ଯଦି ସେଇ ଜାଗାକୁ ଆମେ ପୂରଣ କରିପାରିଲୁ ନାହିଁ, ତ ଏଇ ପୃଥିବୀରେ ଜନ୍ମ ନେଇକି କିଛି ଲାଭ ନାହିଁ, କିଛି ଲାଭ ନାହିଁ, ଜନ୍ମ ନେଇକି କିଛି ଲାଭ ନାହିଁ। ଜନ୍ମ ଯଦି ନେଇଛୁ, ଦିନେ ମରିବୁ, କିନ୍ତୁ ଆମକୁ କାମ କରିବାକୁ ପଡିବ। ସେ ଗ୍ୟାପ ଯୋଉ ରହିଛି, ଯେ ଖାଲି ସ୍ତର ରହିଛି, ସେ ଖାଲି ସ୍ତରକୁ ଆମକୁ ପୂରଣ କରିବାକୁ ପଡିବ। ତାହେଲେ ଯେ ଆମେ ଏଇ ପୃଥିବୀରେ ଆସିଥିଲୁ, ଆମେ କିଛି କରିକି ଯାଇଛୁ ବୋଲି ଭଗବାନ ଆମକୁ ଧନ୍ୟବାଦ ଦେବ।
କିଛି ଭାଲୁ ନାହିଁ। ଆଜି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ବିର୍ସା ମୁଣ୍ଡା 1900 ମସିହାରେ ଶହୀଦ ହେଇଗଲେ ଆମ ସମାଜ ପାଇଁ। ଇଂରେଜ ସରକାର ବିର୍ସା ମୁଣ୍ଡା ଶହୀଦ ହେବାର 8 ବର୍ଷ ପରେ 1908 ମସିହାରେ ଆଦିବାସୀମାନଙ୍କର ଲଢ଼େଇର ବିଷୟରେ କିମ୍ବା ଆଦିବାସୀମାନଙ୍କର ଲଢ଼ିବା ଉଦ୍ଦେଶ୍ୟ ସେ ବୁଝିପାରିଥିଲେ। ତାପରେ 1908ରେ ସିଏନ୍ଟିଆର୍ ଛୋଟ ନାଗପୁର ଏସ୍ପିଡି ଏସବୁ ଆଇନ ତିଆରି କଲେ, ସନ୍ତାନ ପ୍ରୋଗ୍ରାମ ଟେନ୍ସି ଆକ୍ଟ ଏସବୁ ଆଇନ ତିଆରି କଲେ। କେତେ ଲଢ଼େଇ କଲା ପରେ କିନ୍ତୁ ସେ ଆଇନ ବିଷୟରେ ଆମେ ଜାଣିପାରିଲୁ ନାହିଁ, ସେ ଆଇନ ବିଷୟରେ ଆମକୁ କେହି କହିଲେ ନାହିଁ। ତାପରେ ଭାରତ ସ୍ୱାଧୀନତା ସଂଗ୍ରାମ ଚାଲିଲା, ଭାରତକୁ ସ୍ୱାଧୀନ କରିବା ପାଇଁ ଆନ୍ଦୋଳନ ଚାଲିଲା। 1947 ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ହେଲା। କିନ୍ତୁ ଭାରତ ସ୍ୱାଧୀନ ହେବାର ଉଦ୍ଦେଶ୍ୟକୁ ଆମେ ବୁଝିପାରିଲେ ନାହିଁ, ଆମେ ଚିହ୍ନିପାରିଲେ ନାହିଁ, ଜାଣିପାରିଲେ ନାହିଁ, ସଚେତନ ହୋଇପାରିଲେ ନାହିଁ। ଯେମିତି ରହିଥିଲୁ ସେମିତି ରହିଗଲୁ, ଆଶା କରିଥିଲୁ ଆମର ବିକାଶ ହେବ କହିକି, ଆଶା କରିଥିଲୁ ଆମର ବହୁତ କିଛି ପରିବର୍ତ୍ତନ ହେବ କହିକି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଯେଉଁ ଜାଗାରେ ଅଛୁ, ଯେମିତି ଅଛୁ, ସେମିତି ଅଛୁ, ଆମର ପରିବର୍ତ୍ତନ ନାହିଁ। ପରିବର୍ତ୍ତନ ହେଇଛି, ପରିବର୍ତ୍ତନ ହେଇଛି। ଆଜି ବୁଝିବାକୁ ପଡିବ ଆଦିବାସୀ ସମାଜ, ବୁଝିବାକୁ ପଡିବ। ଯଦି ମନୁଷ୍ୟ ତାହେଲେ ଆପଣମାନେ ବୁଝିବେ, କେତେ ଜଣ ମନୁଷ୍ୟ ଅଛନ୍ତି ଆପଣ, କେତେ ଜଣ ମନୁଷ୍ୟ ଅଛନ୍ତି ଆଉ କେତେ ଜଣ ମାନଙ୍କର, କେତେ ଜଣ ମାଙ୍କର ଅଛନ୍ତି? ସମସ୍ତେ ମନୁଷ୍ୟ, ମଣିଷଟା ତାହେଲେ ଆଜି ଆପଣମାନଙ୍କୁ ବୁଝିବାକୁ ପଡିବ। ଆଜି ଆମେ ଏହି ସଂସ୍ଥା ଗଠନ କରିଛୁ ଆମ ସମାଜକୁ ସଚେତନ କରିବା ପାଇଁ। ମୁଁ ଦିନେ ଏକା ଥିଲି, ମୁଁ ଏକା ଥିଲି, ଯେଉଁଦିନ ଆରମ୍ଭ କରିଥିଲି ଏକା ଥିଲି, ଚାରିଆଡ଼େ ପୋଲିସ ଫୋର୍ସ ମଝିରେ ମଧ୍ୟ ମୁଁ ଏକା ଥିଲି। ମୋତେ ଦବାଇବା ପାଇଁ ବହୁତ ଚେଷ୍ଟା ଚାଲିଥିଲା, କିନ୍ତୁ ଶ୍ରୀମା ସିଂ ମଙ୍ଗା ଧାତି ମାତା ଜିନ୍ଦା ହାଇ ତୋର ଜିନ୍ଦା ରହିଲେ। ପୋଲିସ ଘେରାଉ ଭିତରେ କାମ କଲି, ଏକା ଥିଲି, କାମ କରି ଚାଲିଲି, ଜାଣିନଥିଲି ମୁଁ ମୟୂରଭଞ୍ଜ ଆସିବି କହିକି, ଜାଣିନଥିଲି ମୁଁ କେଉଁଝର ଆସିବି କହିକି। ମୁଁ ତ ଆରମ୍ଭ କରିଥିଲି ସୁନ୍ଦରଗଡ଼ ମାଟିରେ, ସୁନ୍ଦରଗଡ଼ ମାଟିରେ ଲୋକମାନଙ୍କୁ ସଚେତନ କରିବା ପାଇଁ, କିନ୍ତୁ ଈଶ୍ୱରଙ୍କ ଯୋଜନା, ଶ୍ରୀମା ସିଂହ ଯୋଜନା ଆଜି ମୟୂରଭଞ୍ଜ ମାଟିରେ ଆସିକି ପହଞ୍ଚିଲେ। ମୟୂରଭଞ୍ଜ ମାଟିରେ